ନାତି ନା କଣ ଦେଇଛି ଜ୍ୟୋତିଷ ମତେ କହିଲେ ମୁଁ ସବୁ ଗ୍ରହ ନକ୍ଷତ୍ର ସବୁ ଗଣନା କରି ଦେଖିଲି ତା ନାଁଟା ହଉଛି ପ୍ରଥମ ଅକ୍ଷର ଅରେ ପଡେ। ଅରେ କଣ ନାଁ ଦେଇଛୁ ମୋ ନାତିନା? ତା ବହୁତ ଚିନ୍ତା କଲା ପରେ ତା ନାଁଟି ଦେଇଛି ମୁଁ ଅଟାକଳ। ମୋ ନାତି ଅଟାକଳ। ଅସୁବିଧା ରହିଲା କୋଉଠି ଛକ ଉପରେ ରହିବ ସମିତିକି ପେଡ଼ିବ। କାଇଁ ସେଠି ଆସିଲୁ? ଶ୍ୱଶୁରୀ ଆଉ ମୋର ଉପାୟ ଅଛି ନା ବାହା ହେଇଯାଇ ତମେ ଯଦି କହୁଛ ତାହେଲେ ମୁଁ ଧରୁଛି। ଗୋଟେ ପୁରୁଣା କାଳିଆ କଥା ଅଛି।